ଦିନେ ଗୋଟେ ଦୋକାନୀର କିଛି ମହୁ ତା ଦୋକାନରେ ଢାଳି ହୋଇଗଲା। ଦୋକାନବାଲାଟି ଯେତିକି ମହୁ ଉଠେଇବା କଥା, ସେତିକି ସେ ଉଠେଇ ନେଲା, କିନ୍ତୁ ଅବଶିଷ୍ଟାଂଶ ସେଠି ପଡ଼ିକି ରହିଥିଲା। ସେ ମହୁକୁ କିଛି ମହୁମାଛି ଦେଖିଲେ ଆଉ ତାକୁ ଖାଇବା ପାଇଁ ଲାଗିଲେ। ମହୁମାଛି ଯେତେ ଇଚ୍ଛା ତାଙ୍କର ସେତେ ଖାଇଲେ, କିନ୍ତୁ ଖାଇସାରିଲା ପରେ ସିଏ ଆଉ ସେଠୁ ଉଠିକି ଯାଇପାରିଲେ ନାହିଁ, ଯାହାଫଳରେ କି ସିଏ ଏତେ ମାତ୍ରାରେ ଖାଇ ଦେଇଥିଲେ, ସେ ଜାଗାରୁ ଉଠିବା ପରିବର୍ତ୍ତେ ସେ ସେଇ ମହୁ ଦେହରେ ଲାଗି ହୋଇ ରହିଗଲେ। କିଛି ସମୟ ପରେ ସେ ମହୁମାଛି ସମସ୍ତେ ମରିବାକୁ ଲାଗିଲେ। ଠିକ୍ ଆଉ କିଛି ସମୟ ପରେ କିଛି ମହୁମାଛି ସେଠାରେ ଆସିକି ପହଞ୍ଚିଲେ। ସେ ବି ଦେଖିଲେ ଯେ ମହୁମାଛି ସମସ୍ତେ ମରିଯାଇଛନ୍ତି। ସେ ବି ସେ ମହୁ ଖାଇବା ପାଇଁ ଲାଗିଲେ ଆଉ କିଛି ସମୟ ପରେ ସେ ବି ମରିଗଲେ। ମୋର କହିବାର ଉଦ୍ଦେଶ୍ୟ, ଲୋକମାନେ ଠିକ୍ ଏହିପରି ହୋଇଥାନ୍ତି। ସେ ଜାଣିଛନ୍ତି ଏ ଜାଗାରେ ବିପଦ ଅଛି, ଫିର୍ ବି ସେମାନେ ସେଇ ଜାଗାକୁ ଯାଇଥାନ୍ତି ଆଉ ସେମାନେ ହଇରାଣ ହେଇଥାନ୍ତି। ଆଜି ଯଦି କେହି କିଛି କରିପାରୁନଥାନ୍ତି, ତେବେ ଲୋକେ କ'ଣ କହିବେ? 90% ଲୋକ ଏଥିପାଇଁ କିଛି କରିପାରୁନାହାନ୍ତି ଯେ ଲୋକେ କ'ଣ କହିବେ। ଦେଖ, ଯଦି ତୁମେ ଖାଇବାକୁ କିଛି ପାଅନି, ତେବେ ଲୋକମାନେ କେବେ ବି ତୁମକୁ ରୁଟି ଖଣ୍ଡେ ଦେବାକୁ ଆସିବେନି। ଆଉ ତୁମେ ସେମାନଙ୍କ କଥା କେବେ ଶୁଣୁଛ ଯେ ଲୋକମାନେ କ'ଣ କହିବେ? ମୁଁ ତ କହୁଛି, ଯାହା ବି ତୁମକୁ ଇଚ୍ଛା ହେଉଛି, ତୁମର କ୍ଲାରିଟି ଅଛି, ତାକୁ କରିକି ଦେଖାଅ। ସେମାନଙ୍କ କଥା ଶୁଣନି। ଅନେକ ତ ଲୋକ ଅଛନ୍ତି, ଭିଡ଼ିଓ ଅପଲୋଡ଼ କରିପାରନ୍ତିନି, କେବଳ ଲୋକେ କ'ଣ କହିବେ। ଲୋକଙ୍କର କାମ ହେଉଛି କହିବାର। ସେ କେବେ ବି ଚାହାନ୍ତିନି ତୁମେ ଉପରକୁ ଯାଅ। ସେଥିପାଇଁ ସେ ତୁମକୁ ପଛରୁ ଟାଣିବା ପାଇଁ ଏମିତି କଥା ସେ କହିବେ। ଦେଖ, ତୁମେ ଯଦି ତୁମ ମାଆଙ୍କ ସହିତ ରହୁଛ, ତୁମ ପରିବାର ସହିତ ରହୁଛ, ସେଥିରେ ବି ଲୋକ କହିବେ ଯେ ତା ଶାଶୁକୁ ହଇରାଣ କରୁଛି ତା ବୋହୂ, ତା ପୁଅ ଖାଇବାକୁ ଦେଉନି, ଇଏ କରୁନି, ସେ କରୁନି। ତୁମେ ଯଦି ସେଠୁ ଛାଡ଼ିକି ପଳେଇ ବି ଯାଅ ନା, ତେବେ ବି ଲୋକ କହିବେ। କହିବେ, ବୟସ ହେଇଗଲାଣି, ସେ ତା ମା ବାପା ପାଖରେ ରହୁନାହିଁ। ତୁମେ ଦେଖ, ଛାଡ଼ିକି ଗଲା ପରେ ତୁମେ ଯଦି ବହୁତ ଭଲରେ ରୁହ, ତେବେ ବି ଲୋକ କହିବେ। କହିବେ ଯେ ଏଠି ବାପା ମା ଖାଇବାକୁ ପାଉନାହାନ୍ତି, କିନ୍ତୁ ସେଠି ସେମାନେ କେତେ ଖୁସିରେ ଅଛନ୍ତି। ଆଉ ତୁମେ ଯଦି ପୁରା ଗରିବ ହେଇକି ରୁହ ନା, ତେବେ ବି ଲୋକ କହିବେ। ଲୋକ କହିବେ, ବାପା ମାଆକୁ ଯେମିତି ହଇରାଣ କରୁଛି, ସେଥିପାଇଁ ସେ ଏହିପରି ଭୋଗୁଛି। ତେବେ ଆପଣ ସେ ଲୋକମାନଙ୍କ କଥା କାହିଁକି ଶୁଣୁଛନ୍ତି? ଲୋକ କିଛି ବି କହିବେ, ସେମାନଙ୍କ କାମ ହେଉଛି କହିବାର।